ଓଡ଼ିଶାର ପାରମ୍ପରିକ କାରିଗରଙ୍କ ମନରେ ଅନେକ ଉତ୍ସାହ। ସେମାନେ କିପରି ଏହି ଯୋଜନାରେ ସାମିଲ ହୋଇ ନିଜର ଆର୍ଥିକ ବିକାଶ କରିବା ସହ ଦେଶର ବିକାଶରେ ସହାୟକ ହୋଇପାରିବେ ସେଥିପାଇଁ ରୂପରେଖ ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସରକାରଙ୍କ ଲଘୁ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟ ପକ୍ଷରୁ କାର୍ଯ୍ୟକାରୀ ହେଉଛି ପିଏମ୍ ବିଶ୍ୱକର୍ମା। ହାତରେ ହାତ ତିଆରି ସରଞ୍ଜାମରେ କାମ କରୁଥିବା ପାରମ୍ପରିକ ଶିଳ୍ପୀ ଏବଂ କାରିଗରମାନଙ୍କୁ ପ୍ରତ୍ୟକ୍ଷ ସହାୟତା ପ୍ରଦାନ କରିବା ଏହି ଯୋଜନାର ଉଦ୍ଦେଶ୍ୟ। ପିଏମ୍ ବିଶ୍ୱକର୍ମା ଯୋଜନାରେ 18ଟି କୌଳିକ ବୃତ୍ତିକୁ ସାମିଲ କରାଯାଇଛି, ଯଥା ବଢ଼େଇ, ଡଙ୍ଗା ନିର୍ମାତା, ଅସ୍ତ୍ରଶସ୍ତ୍ର ନିର୍ମାତା, କମାର, ହାତୁଡ଼ି ଏବଂ ବିଭିନ୍ନ ଉପକରଣ ନିର୍ମାଣକାରୀ, ତାଲା କାରିଗର, ବଣିଆ, କୁମ୍ଭାର, ମୂର୍ତ୍ତିଶିଳ୍ପୀ ବା ପଥର ଖୋଦେଇ କାରିଗର ତଥା ପଥର କଟାଳି, ମୋଚି ଏବଂ ଜୋତା କାରିଗର, ରାଜମିସ୍ତ୍ରୀ, ଝୁଡ଼ି ମଶିଣା, ଝାଡ଼ୁ ନିର୍ମାତା ଓ କତା ବୁଣାକାର, ପାରମ୍ପରିକ କଣ୍ଢେଇ ଏବଂ ଖେଳନା ନିର୍ମାତା, ଭଣ୍ଡାରୀ, ଫୁଲ ବ୍ୟବସାୟୀ, ରଜକ, ଦର୍ଜୀ ଏବଂ ମାଛଧରା ଜାଲ ନିର୍ମାତା, କୌଳିକ ବୃତ୍ତିଧାରୀ ଶିଳ୍ପୀ ଓ କାରିଗରମାନେ ଜନସେବା କେନ୍ଦ୍ର ଜରିଆରେ ଯୋଜନାର ପୋର୍ଟାଲରେ ପଞ୍ଜୀକରଣ କରିପାରିବେ ବୋଲି ସୁବିଧା ରହିଛି। ଦେଶର ପାରମ୍ପରିକ ଶିଳ୍ପକାର ଓ କାରିଗରଙ୍କ ପାଇଁ କେନ୍ଦ୍ରରେ ମୋଦି ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା ସେମାନଙ୍କ ମନରେ ଆଣିଛି ଅନେକ ଆଶା ଓ ଭରସା। ନିଜର ଆର୍ଥିକ ବିକାଶ ସହ ଦେଶର ବିକାଶରେ ସେମାନଙ୍କ ଅବଦାନକୁ ଅଧିକ ଗତି ଦେଉଛି ଏହି ଯୋଜନା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।